अपडेट सह मुनिवेदिता प्रथम नजर पकाई नबा वर्तमान रो हेडलाइंस उपरे दीर्घ नमास रहला अंत आज खोलला श्रीलिंगराज मंदिर एक केवल सेवायतों पर दर्शन अनुमति कोविड नियम कड़ाकड़ी पालन करने को निर्देश सीबीएसई बोर्ड परीक्षा को नहीं हटिबो द्वंद्व केबे हेबो परीक्षा आसंता 31 तारीख संध्या 6टा रे कराजिबो घोषणा ट्विट कर सूचना देले केन्द्र शिक्षा मंत्री परिअपहरण और हत्या मामलें राज्य सरकार को केन्द्रमंत्री धर्मेन्द्र प्रधान को टार्गेट कहले नाबालिका को किए कहीं हत्या कला उत्तर रखत मुख्यमंत्री घटनार सीबीआई तदंत दाबी आज प्रधानमंत्री मन की बात कार्यक्रम दिन 11टा समय देशवासी को संबोधित करेंगे मोदी कोरोनार द्वितीय स्ट्रेन को नहीं हो पारे आलोचना संबलपुर कुचिंडा उत्तेजना युवकों छुरा माड़े चारि जन गुरुतर अवस्था कुचिंडा हॉस्पिटल में भर्ती आक्रमणकारी फेरार पुलिस तदंत जारी 2020 शिक्षा वर्ष उपरे कोरोनार कला बादल नमास हेब स्कूल माटी मारी नहांती छात्र छात्री नुआ तारीख कथा कई कई आसीगला नुआ वर्ष ऑनलाइन पाठर आशा भितरे कमिनी अड़ुआ खसुची पारद बढ़ुची जाड़ सकालु सकालु घरु बाहर मुस्किल 7 जिले में 10 डिग्री तले पारद आहुरी 3 दिन जाए राज्य में शीतलहरी एवं आजु बारवाटी आरंभ ओडिशा क्रिकेट लीग अंशग्रहण कर 6टी टीम प्रतियोगिता रे भाग ने 93 जन खेला जनवरी 14 जाए मैच बिना दर्शक कोविड नियम भितरे खेल मैच दीर्घ 9 मास परे आज खोली महाप्रभु लिंगराज मंदिर प्रथम पर्यायर सेवायत पर दर्शन अनुमति थिबारु सकाळु सेमाने जाए प्रभु लिंगराज को दर्शन करुछंती डिसेंबर 31 तारीख जाए केवल सेवायत पर लोके ही दर्शन करिबे श्रृंखलित दर्शन पाई व्यापक व्यवस्था करा मंदिर मुख्य द्वार सम्मुखें ब्यारिगेट करा श्रद्धालु माने लंबा धाड़ी में आसी परिचय पत्र देखाई मंदिर को प्रवेश करुछंती जनवरी 1 और 2 तारीख में मंदिर बंद रखा निष्पत्ति होइछे सेहिपरि 3-5 तारीख पर्यंत केवल भुवनेश्वर लोकों को दर्शन अनुमति मिलिबो तापरे 6 तारीख ठारु साधारण लोके दर्शन करि पारिबे 3 तारीख टू 6 तारीख पर्यंत भुवनेश्वरवासी छड़ा जीव एवं 6 तारीख पर अन्य राज्य लोक माने जाई पारिबे निसा हम चिन्हट पे हमर मंदिर ऑफिस तरफरु रखा जाए आम कर्मचारी मानक रखा जाटा कि चिन्हट करेंगे सेवायत पर ब्राह्मण निजोग सेक्रेटरी अच्छा आउ सब सेवायत मैंने भी अच्छा प्राय बाहर से चिन्हट करवायत पर लोक छाड़े भितर भी नीतिकांत भी चलती नीतिकांत सुरखुरी चलती ठीक समय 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 चलती आउ जो जो सेवायत मैंने जी से सोशल डिस्टेंस मेंटेन कर मुहर मास्क पिंधे और टेस्ट करके कोविड टेस्ट कर सीबीएसई बोर्ड परीक्षा को नहीं हटिब द्वंद्व नुआ वर्ष पूर्व सीबीएसई बोर्ड परीक्षा केबे हेबो सेने तारीख आसीबो 2021 सीबीएसई बोर्ड परीक्षा को नहीं शनिवार ट्वीट करी बड़ सूचना देछंती केंद्र शिक्षा मंत्री रमेश पोखरियाल निशंक ट्वीट करी से लिखिछंती डिसेंबर 31 तारीख संध्या 6टा रे सीबीएसई दशम और द्वादश श्रेणी बोर्ड परीक्षा रे तारीख घोषणा करिवे मंत्री को ए सूचना परे सीबीएसई परीक्षा को नहीं देखा देतिबा द्वंद्व टूटिबा को जाउछे दीर्घ दिन रो बोर्ड परीक्षा पई अपेक्षा करितबा छात्र छात्री डिसेंबर 31 संध्या रे जानिबा को पई केउ मास रे केउ तारीख रे परीक्षा हब आरंभ हेब से नै तथ्य पाइजिबे तबे गत मंगलवार केन्द्र शिक्षा मंत्री कहिथिले सीबीएसई बोर्ड परीक्षा जनवरी किंबा फेब्रुआरी रो 2021 सुद्धा हेब नाही कोविड कटकणा जको स्कूल बंद रहितला ओ पिलांको पाठपढा प्रभावित होईछि तनो विचार विमर्श करबा परे चुरांत निष्पत्ति नियाजिबो बोली गत मंगलवार कहिथिले केन्द्र शिक्षा मंत्री नयगढ़ जदुपुर नाबालिका परिहत्या मामलें राज्य सरकार को टार्गेट कले केंद्र मंत्री धर्मेन्द्र प्रधान नाबालिका को किए कहीं हत्या कला मुख्यमंत्री उत्तर रखा से दावी करटार सीबीआई तदंत दावी करेतु परीर बापा माँ सीबीआई तदंत दावी कर तेणु सेमान कथा को सम्मान दि जाए घटनार निरपेक्ष तदंत लगे सीबीआई को दायित्व दि जाऊपरी हेले परी मामलार प्रकृत तथ्य सामना को आसी पारिबो बोली धर्मेन्द्र कहिछन्ते
ନିର୍ବାଚନ ପୂର୍ବରୁ ପରି ରଥ ବୁଲାଇଥିଲେ, ଆପଣଙ୍କୁ ଓଡ଼ିଆ ଲୋକମାନେ ଭରସା କଲେ, ଆପଣଙ୍କୁ ଆଶୀର୍ବାଦ କଲେ। ପାଞ୍ଚ ବର୍ଷର ଶିଶୁ ପରି କିଏ ହତ୍ୟା କଲା, କ'ଣ ପାଇଁ ହତ୍ୟା କଲା, ଆଜି ବି ତାର ହିସାବ ନାହିଁ। ତାର ଉତ୍ତର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ସରକାରର ପ୍ରଭାବଶାଳୀ ଲୋକମାନେ ଏ କାମରେ ସଂଶ୍ଲିଷ୍ଟ ଅଛନ୍ତି। କେବଳ ଗୋଟିଏ ପରି ନୁହେଁ, ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି। 5000 ଉର୍ଦ୍ଧ ଛୋଟ ଶିଶୁ ଗତ 5 ବର୍ଷ ଭିତରେ 27000 ରୁ ଅଧିକ ଛୋଟ ଶିଶୁ ନିଖୋଜ ହୋଇଛନ୍ତି। ପରି ହତ୍ୟା ପଛରେ ପ୍ରଭାବଶାଳୀ, ପୁଣି ଝିଅ ହତ୍ୟାର ହିସାବ ମାଗିଲେ କେନ୍ଦ୍ରମନ୍ତ୍ରୀ, ହତ୍ୟାର ସିବିଆଇ ତଦନ୍ତ ଦାବି କଲେ ଧର୍ମେନ୍ଦ୍ର। ପରି ହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ କୃଷକ ସମାବେଶରେ ଧର୍ମେନ୍ଦ୍ର କହିଛନ୍ତି, ପରୀର ମା ଛାତି ପିଟି କାନ୍ଦୁଥିଲେ ବି ସମ୍ବେଦନତା ସରକାରଙ୍କ ଦୃଷ୍ଟିକୁ ଆସୁନି, ଯାହାର ହିସାବ ରାଜ୍ୟବାସୀ ମାଗୁଛନ୍ତି। ନୟାଗଡ଼ର 5 ବର୍ଷର କୁନି ଝିଅ ହତ୍ୟା ପଛରେ ରାଜ୍ୟର ବହୁ ପ୍ରଭାବଶାଳୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ନିଜେ ରାଜ୍ୟ ସରକାର ମାନିଛନ୍ତି କେବଳ ପରୀ ନୁହେଁ, ପରୀ ଭଳି 5000 ଶିଶୁ ନିଖୋଜ ଅଛନ୍ତି। ରାଜ୍ୟର ମନ୍ତ୍ରୀମାନଙ୍କ ନାଁରେ ଅଙ୍ଗ ତସ୍କରୀ ଭଳି ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ସରକାର ଚୁପ୍। ତେଣୁ ସତ ଉନ୍ମୋଚନ ପାଇଁ ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରୀକେ ମା ଔର ପିତାଜୀ ଆପଣେ ଜାନ ଛୋଡ଼ନେ ତକ ବାତ କର ଦିଆ, ଉଚିତ ହୋଗା ରାଜ୍ୟ ସରକାର ଆପଣି ନାକାମୀ କୁ ନା ଛୁପାତେ ହୁଏ ଏକ ନିଷ୍ପକ୍ଷ ସଂସ୍ଥା କୁ ହାଥରସ ମେ ଘଟନା ହୁଇ ୟୁପି ସରକାର ନେ ସିବିଆଇ କୁ ଦେ ଦିଆ। ଆଜ ସିବିଆଇ କୁ ତଥ୍ୟ ସାମ୍ନେ ଲା ରହା ହୈ। ऐसे ही उड़ीसा में भी परी वाला घटना को उसकी माँ पिताजी के आरोप के आधार पे विश्वास बनाने के लिए सीबीआई को दे देनी चाहिए। केवल केंद्र मंत्री नुहंते, नयागढ़ रा कुनी झियो हत्या मामला रे एबे सुधा अभियुक्त सरोज को दोषी बोली सहजरे ग्रहण करि पारु नहंती परिवार लोके। केवल परी रा माँ नुहंती, स्थानीय लोके मध्य समान प्रतिक्रिया रखिछन्ते। ପିଲା କୁ ନ୍ୟାୟ ଦେଇପାରିବୁନି, ଗୋଟେ ନିର୍ଦ୍ଦୋଷ ପିଲା ଫସିଛ, ସେଥିରେ ଆମେ ହଁ ମାରିଦେବୁ, ଏଗୁଡା କଣ, ଏଗୁଡା କଣ ରାଜନୀତି କରୁଛନ୍ତି, କଣ କରୁଛନ୍ତି, ସେଥିରେ ତ କହୁଛି ଆପଣ ସିବିଆଇ ତଦନ୍ତ ଦିଅନ୍ତୁ। ଆମ ଜଣେ ସିବିଆଇ ତଦନ୍ତ ହେଲେ ପ୍ରକୃତ ସେ ନିରପେକ୍ଷ, ଯଦି ଏଇ ଏସ୍ଆଇଟି ବି ଭଲ ତଦନ୍ତ କରେ ସେ ନିଶ୍ଚିନ୍ତ ଭାବେ ଦୋଷୀ ରହିବେ। ଯଦି ସରୋଜ ସେଠି ଦୋଷୀ ତାହେଲେ ସାଧାରଣ ଲୋକ, ଗ୍ରାମବାସୀ ଆମମାନେ ଗ୍ରହଣ କରିପାରୁନୁ ତାକୁ। ତେଣୁ ସବୁ କଥା ଯଦି ବିଚାରକୁ ନିଆଯାଏ ତାହେଲେ ଆମେ ସରକାରଙ୍କ ପାଖରେ ଅନୁରୋଧ ରଖିବୁ ବା ଦାବି ଜଣେଇବୁ ଯେ ଯେଉଁ କଥା ଆପଣ କହୁଛନ୍ତି ଏସ୍ଆଇଟି ଠିକ୍ କରିଛି ବୋଲି, ଯଦି ଏସ୍ଆଇଟି ଠିକ୍ ଏବଂ ଆପଣ ଠିକ୍ ତାହେଲେ ଯଦି ସିବିଆଇ ତଦନ୍ତ କରି ଦିଆଯାଏ ତାହେଲେ କୋଉଟା ଠିକ୍ କୋଉଟା ଭୁଲ ଜଣା ପଡିଯିବ। ଅଙ୍ଗ ତସ୍କରୀ ଅଭିଯୋଗ ଆସୁଥିଲେ ମଧ୍ୟ ଏହି ଦିଗକୁ ସମ୍ପୂର୍ଣ୍ଣ ଅଣଦେଖା କରିଥିଲା ଜିଲ୍ଲା ପୋଲିସ। ଆଉ ଏବେ ଏସ୍ଆଇଟି ତଦନ୍ତରେ ମଧ୍ୟ ଅଙ୍ଗ ତସ୍କରୀ କଥା ଉଠୁନାହିଁ। ବିଶେଷଜ୍ଞଙ୍କ ମତରେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ରହିଛି। ପାରିପାର୍ଶ୍ୱିକ ପ୍ରମାଣକୁ କୋର୍ଟରେ ସିଦ୍ଧ କରିବା କଷ୍ଟକର ବୋଲି କହିଛନ୍ତି ଡାକ୍ତର ଓ ଆଇନଜୀବୀ। ପ୍ରଶ୍ନ ଉଠୁଛି, କାହିଁକି ଅଙ୍ଗ ତସ୍କରୀ ପ୍ରସଙ୍ଗକୁ ଅଣଦେଖା କରୁଛନ୍ତି ତଦନ୍ତକାରୀ ଅଧିକାରୀ? ଜାଣିଶୁଣି ଏହି ପ୍ରସଙ୍ଗକୁ ଚପାଇ ଦିଆଯାଉନି ତ? ନୟାଗଡ଼ରୁ ଶିବରାମଙ୍କ ସହ ଢେଙ୍କାନାଳରୁ ବିପ୍ଳବ ରାଳ ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନିର୍ଯାତନା ସହି ନପାରି ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ ମହିଳା। କିରୋସିନ ଢାଳି ନିଆଁ ଲଗାଇଥିବା ମହିଳା ଜଣକ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନରେ ଥିବା ସନ୍ତରା ଗାଁ ମଙ୍ଗୁ ମୁଖିଆଙ୍କ ସ୍ତ୍ରୀ ରୀତା ମୁଖୀ। ସ୍ୱାମୀର ନିର୍ଯାତନାକୁ ସହି ନପାରି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ମହିଳାଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବେତନଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ପଠାଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସମ୍ବଲପୁର କୋଚିଡ଼ା ଥାନା ତେଲି କୁଣ୍ଡାପୋଷି ଓ 9 ୱାର୍ଡରେ ଉତ୍ତେଜନା। ଗଞ୍ଜେଇ ପିଉଥିବା ସମୟରେ ସାହିର କିଛି ଯୁବକ ବିରୋଧ କରିବାରୁ ଅନ୍ୟ କିଛି ଯୁବକ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ 4 ଯୁବକ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୋଲିସ ଦେଖି ଆକ୍ରମଣକାରୀ ଫେରାର ହୋଇଯାଇଛନ୍ତି। କୌଶଲୀ ଭାଷାରେ ଉନ୍ମୋଚିତ ହେଲା ଲକ୍ଷ୍ମୀ ପୁରାଣ। ଓଡ଼ିଶାର ଘରେ ଘରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ହିନ୍ଦୁ ଧର୍ମର ଅନ୍ନପୂର୍ଣ୍ଣା ବୋଲି ମା ଲକ୍ଷ୍ମୀଙ୍କୁ କୁହାଯାଇଛି। ସମସ୍ତ ବିବାହିତ ନାରୀ ଏହି ବ୍ରତ ପାଳନ କରନ୍ତି।
ମାର୍ଗଶୀର ମାସର ପ୍ରତ୍ୟେକ ପାଳି ବୁଧବାର ସନ୍ଧ୍ୟାରେ ଘରଦ୍ୱାର ଧୁଆଧୋଇ ହୋଇ ଝୋଟି ଦିଆଯାଏ ଓ ଗୁରୁବାର ପ୍ରାତଃକାଳରୁ ପୂଜା ଆରମ୍ଭ ହୁଏ। ପୌରାଣିକ କାହାଣୀକୁ ଦେଖିଲେ ନିଜେ କମଳାଙ୍କ ଚଣ୍ଡାଳୁଣୀ ଘରକୁ ତାର ପୂଜାରେ ସନ୍ତୁଷ୍ଟ ହୋଇଯାଇଥିଲେ, ତେଣୁ ତାଙ୍କୁ ନିଜ ମନ୍ଦିରରୁ ପ୍ରଭୁ ଜଗନ୍ନାଥଙ୍କଠାରୁ ଦୂର ରହିବାକୁ ପଡ଼ିଥିଲା। ମାର୍ଗଶୀର ମାସରେ ପିଠାପଣା, ଅରୁଆ ଅନ୍ନ, କ୍ଷୀରି, ବିଭିନ୍ନ ପିଠାପଣା କରାଯାଇ ଭୋଗ ଲାଗିଥାଏ। ପୂଜା ନିମିତ୍ତ ବହିକୁ ପାଠ କରାଯାଇ ଶେଷ ପାଳିରେ ମାଆଙ୍କ ବ୍ରତ ଶେଷ ହୋଇଥାଏ। ଓଡ଼ିଶାର ଘରେ ଘରେ ଆଜି ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ତେବେ ଏସବୁ ପରିପ୍ରେକ୍ଷୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଆଜି ସ୍ଥାନୀୟ ଯାଦବ ଭବନରେ ଆୟୋଜିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି କୌଶଳୀ ଭାଷାକୁ ପ୍ରାଧାନ୍ୟ ଦେଇ ତଥା କୌଶଳୀ ଭାଷାରେ ରଚିତ ଲକ୍ଷ୍ମୀ ପୁରାଣର ଉନ୍ମୋଚନ ହୋଇଛି। ଆମର କଥା ଆମର ଭାଷାକେ ନେଇକରି ମୁଁ ଲୋକ ଆଗରେ ଦେବାର ଥିଲା। ଏଇଟା ସପନକେ ମୁଁ ସଫଲ କରିଛନ୍ତି ବିନୋଦ କୁମାର କାଲ ସେ, ଯେନ୍ଟାକି 10 ବର୍ଷ ମୋର ସପନ ଥିଲା। ଆମର ଭାଷା, ଆମର ସାହିତ୍ୟ, ଆମର ସଂସ୍କୃତି, ଖାନାପିନା ଏସବୁକେ ମୁଁ ଲୋକ ସାମ୍ନାରେ ରଖିଛି। ଗଙ୍ଗାଧର ନୟନକୁ ଆମେ ସ୍ମରଣ କରିବା କଥା, ସେ ସ୍ପଷ୍ଟ ଭାବରେ କହିଛନ୍ତି ନିଜର ମାତୃଭାଷାର ବିକାଶ ନହେଲେ ସେ ଅଞ୍ଚଳର ବିକାଶ ସମ୍ଭବ ନୁହେଁ। ଆଜି ସେଥିରେ ସମସ୍ତେ ସହମତି। ଅତେବ ଆଞ୍ଚଳିକ ଭାଷାରେ ଆମର ଯେଉଁଟା ମାତୃଭାଷା, ସେ ମାତୃଭାଷା ଯେହେତୁ ଓଡ଼ିଶାର ଚାରିଭାଗର ଭାଗରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି, ତାଙ୍କର ମାତୃଭାଷା, ଏହାକୁ ସରକାରୀ ମାନ୍ୟତା ମିଳିବା କଥା, ସମ୍ବିଧାନ ସଂଶୋଧନ ହେବା କଥା। ଏବଂ ଆମ ମାତୃଭାଷାରେ ଯାହା ସବୁ ପୁସ୍ତକ ପ୍ରକାଶିତ ହେବ ତାହା ସ୍ୱାଗତଯୋଗ୍ୟ, ଗ୍ରହଣୀୟ, ଏବଂ ତା ଦ୍ୱାରା ଆମର ଭିତ୍ତିଭୂମି ଆହୁରି ସୁଦୃଢ ହେବ, ବିକାଶ କରିବ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମ ରେଡିଓ ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର କାର୍ଯ୍ୟକ୍ରମ ଚଳିତ ବର୍ଷର ଶେଷ କାର୍ଯ୍ୟକ୍ରମ ରହିଛି, ତେଣୁ 11ଟା ସମୟରେ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ନୂଆ ବର୍ଷର ଶୁଭକାମନା ଜଣାଇବା ସହ କରୋନାର ଦ୍ୱିତୀୟ ଷ୍ଟ୍ରେନ୍କୁ ନେଇ ମୋଦି ଦେଶବାସୀଙ୍କୁ ପରାମର୍ଶ ଦେଇପାରନ୍ତି। ଦୀର୍ଘ 9 ମାସ ପରେ ଆଜି ଖୋଲିଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। ତେବେ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ଥିବାରୁ ସକାଳୁ ସେମାନେ ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଡିସେମ୍ବର 31 ତାରିଖ ଯାଏ କେବଳ ସେବାୟତଙ୍କ ପରିବାର ଲୋକେ ହିଁ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ମୁଖ୍ୟଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଆସି ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ତେବେ ତାଜା ଚିତ୍ର ଦେଖିବା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ଦୀର୍ଘ 9 ମାସ ପରେ ଆଜି ଭକ୍ତମାନେ ଅର୍ଥାତ୍ ସେବାୟତ ପରିବାରଙ୍କୁ ପ୍ରଥମ ଥର ଅନୁମତି ମିଳିଛି, ସମସ୍ତେ ସେ ଉତ୍କଣ୍ଠାର ସହିତ ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି, ତାଜା ଚିତ୍ର କ'ଣ ଆସୁଛି, କେତେ ଉତ୍କଣ୍ଠା ରହିଛି ଭକ୍ତଙ୍କ ମଧ୍ୟରେ? ଚିନ୍ମୟୀ। ହଁ, ନିହାତି ଭାବେ ନିବେଦିତା, ଆପଣ ଦେଖିପାରୁଥିବେ ଦୀର୍ଘ 9 ମାସ ପରେ ମହାଦେବଙ୍କର ଆଜି ମନ୍ଦିର ଖୋଲାଯାଇଛି। ଆଉ ମନ୍ଦିର ଖୋଲିବା ପରେ ସେବାୟତ ପରିବାରମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଇଛି, ସେମାନେ ପ୍ରଥମେ ସାନିଟାଇଜ୍ କରି, ସେମାନେ ମାସ୍କ ବ୍ୟବହାର କରି ମନ୍ଦିର ଭିତରେ ଯାଇ ଦର୍ଶନ କରୁଛନ୍ତି। ସେମାନେ ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି। ଆଉ ଭଲ ଭାବରେ ଆଜି ସଜାଯାଇଛି ଲିଙ୍ଗରାଜ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ ଅଳ୍ପ ଅଳ୍ପ ହୋଇକି ମାନେ ସେବାୟତର ପରିବାରମାନେ ଯାଇକି ଦର୍ଶନ କରୁଛନ୍ତି। ତ ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ସେବାୟତମାନେ ଯାଇକି ଦର୍ଶନ କରୁଛନ୍ତି। ଆମ ସହିତ ଜଣେ ସେବାୟତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ
ତେବେ ଦୀର୍ଘ ନଅ ମାସ ପରେ ଆଜି ଯେହେତୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିଛି, ତେବେ ଭକ୍ତଙ୍କ ମଧ୍ୟରେ ସେ ସମାନ ଉତ୍କଣ୍ଠା ଦେଖିବାକୁ ମିଳୁଛି ଏବଂ ମନ୍ଦିରକୁ ବେଶ ସୁନ୍ଦର ଭାବେ ସଜା ଯାଇଛି। ଯେହେତୁ ଦୀର୍ଘ ନଅ ମାସ ପରେ ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନରୁ ନିବୃତ୍ତ ରହିଥିଲେ, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ ଏବଂ ଆଜି ଯେତେବେଳେ ନଅ ମାସ ପରେ ମନ୍ଦିର ଖୋଲିଛି, ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏହାପରେ ବିଭିନ୍ନ କଟକଣା ସହିତ ମନ୍ଦିର ଖୋଲାଯାଇଛି, ବ୍ୟାରିକେଡ୍ କରାଯାଇଛି। କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଭାବେ ଆସି ଦର୍ଶନ କରିବେ ସେ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ତେବେ ପ୍ରଥମ ଥର ପାଇଁ ଯେଉଁ ବ୍ୟବସ୍ଥା ହୋଇଛି ତା ମଧ୍ୟରେ ଯେଉଁ ସେବାୟତଙ୍କ ପରିବାର ରହିଛି ସେମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ 31 ତାରିଖ ଯାଏଁ ହିଁ କେବଳ ସେବାୟତ ପରିବାରଙ୍କୁ ଦର୍ଶନ ପାଇଁ ଅନୁମତି ରହିଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ମନ୍ଦିର ଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି କିଭଳି ଭାବେ କୌଣସି ବିଶୃଙ୍ଖଳା ନ ଉପୁଜେ। ତେବେ ପୁଣି ଥରେ ଫେରିବା ଆମ ପ୍ରତିନିଧି ଚିନ୍ମୟୀ ଅଛନ୍ତି। ଚିନ୍ମୟୀ, ଯେଉଁ ଭକ୍ତମାନେ ଆସୁଛନ୍ତି ଯେଭଳି ଭାବେ ପ୍ରଥମ ଥର ପାଇଁ ସେବାୟତ ପରିବାରକୁ ଅନୁମତି ମିଳିଛି, ତେବେ ଭକ୍ତଙ୍କ ମଧ୍ୟରେ କ'ଣ ଉତ୍କଣ୍ଠା ରହୁଛି ପ୍ରତିକ୍ରିୟା ଟିକେ ଶୁଣନ୍ତୁ। ଭକ୍ତମାନଙ୍କ ମଧ୍ୟରେ ନିହାତି ଭାବରେ ନିବେଦିତା ଉତ୍କଣ୍ଠା ତ ରହିଛି। ସେମାନେ ନିଜକୁ ସେତିକି ମାନେ ଧନ୍ୟ ମନେ କରୁଛନ୍ତି କି ଏତେ ଦିନ ପରେ ସେମାନଙ୍କୁ ସୁଯୋଗ ମିଳିଛି ସେମାନେ ମହାଦେବଙ୍କ ଦର୍ଶନ କରିପାରିବେ। ଆମ ସହିତ ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣ କ'ଣ କହିବେ, କେମିତି କ'ଣ ଦର୍ଶନ? ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆଜି ଲିଙ୍ଗରାଜ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଆଜି ଖୋଲାଯାଇଛି ଲୋକଙ୍କ ଦର୍ଶନ ପାଇଁ। ଏବଂ ଆମର ଯାହା ପୂର୍ବପରି ଡିସ୍କସନ୍ ହୋଇଥିଲା ଯେ 27ରୁ 31 ଏକ୍ସକ୍ଲୁସିଭଲି ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ହିଁ ଆମେ ଆଲାଉ କରାଯିବ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମର 5:00 ଯେଉଁ ଦର୍ଶନ ଆରମ୍ଭ ହୋଇଛି ସେଥିରେ ଆମେ ଗୋଟେ ସ୍ପେଶାଲ କୋଭିଡ୍ ଟେଷ୍ଟ କ୍ୟାମ୍ପ ମଧ୍ୟ ରଖିଛୁ ଏଇଥିରେ, କାରଣ ସମସ୍ତଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ମ୍ୟାଣ୍ଡେଟରୀ କରାଯାଇଛି। ସେହି କାରଣରୁ ଏଇଠି ଆଣ୍ଟିଜେନ୍ ଟେଷ୍ଟ କଲା ପରେ ସମସ୍ତଙ୍କ ରିପୋର୍ଟ ଚେକ୍ କରାଯାଉଛି ଏବଂ ତା ସହିତ ଥର୍ମାଲ ସ୍କାନିଂ ଏବଂ ଅକ୍ସିମିଟର ସ୍କାନ୍ ପରେ ହିଁ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଅଲରେଡ଼ି ଏବେ 50 ସିଟିଜେନ୍ସ ଦର୍ଶନ କରିସାରିଲେଣି। ଆମେ ଭାବୁଛୁ ଯେ ଯେହେତୁ ଆସନ୍ତାକାଲି ସୋମବାର ରହିଛି, ମୁଁ ଭାବୁଛି ଆଉ କିଛି ଲୋକ ଆସନ୍ତାକାଲି ଦର୍ଶନର ସୁଯୋଗ ନେବେ। ଏଇ ଯେଉଁ 27ରୁ 31 ମଧ୍ୟରେ କେବଳ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3, 4, 5 ଏଇ ଯେଉଁ 3 ଦିନ ଅଛି ସେଇଥିରେ ଭୁବନେଶ୍ୱରର ଲୋକାଲ ରେସିଡେଣ୍ଟ ମାନେ ନିଜର କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇ ଟେଷ୍ଟ ସେଇମାନଙ୍କ ପାଇଁ ମଧ୍ୟ ଟେଷ୍ଟ ମ୍ୟାଣ୍ଡେଟରୀ ରଖାଯାଇଛି। 3, 4, 5 ଯେଉଁ ଦର୍ଶନ ହେବ ସେଇଥିରେ ଟେଷ୍ଟ ରିପୋର୍ଟ ସେମାନେ ଲାଷ୍ଟ 72 ଆୱାର୍ସ ମଧ୍ୟରେ କରିବା ଦରକାର ଏବଂ ତା ସହିତ ଯେଉଁମାନେ ବି ଟେଷ୍ଟ କରିନଥିବେ ଏଇଠି ନିକଟସ୍ଥ ଆମର ଟେଷ୍ଟ କ୍ୟାମ୍ପରେ ଟେଷ୍ଟ କରିକି ଦର୍ଶନର ସୁଯୋଗ ନେଇପାରିବେ। ରୀତିନୀତିରେ ତ କୌଣସି ଦ୍ୱିଧା ନଥିଲା, ଇଭେନ୍ କୋଭିଡ୍ ସମୟରେ ବି ସେବାୟତମାନେ କଣ୍ଟିନ୍ୟୁଅସ୍ଲି ଆସୁଥିଲେ ଏବଂ ଠାକୁରଙ୍କ ଯାହା ନୀତି ରହିଥିଲା, କିନ୍ତୁ ଆମେ ଗୋଟିଏ ପ୍ରିନ୍ସିପାଲ୍ ଡିସିସନ୍ ନେଇଛୁ ଯେ ଯେଉଁ ସାହାଣ ମେଳା ଦର୍ଶନ ରହିଛି ତାକୁ ଆମେ ଆଲାଉ କରୁନୁ ଏବେ ପାଇଁ, ଜାନୁଆରୀ ମାସ ପାଇଁ ତାକୁ ବନ୍ଦ ରଖାଯାଇଛି। କେବଳ ଆଡ଼କାଠଠାରୁ ଦର୍ଶନ କରିକି ଲୋକମାନେ ଯାଇପାରିବେ ଏବଂ ଭିତରେ ମଧ୍ୟ ଆମର ଯେମିତି ଶିବରାତ୍ରି ସମୟରେ ହୁଏ ବା ଭିଡ଼ ସମୟରେ ହୁଏ ସେହି ଦିନଗୁଡ଼ିକ ଯେମିତି ବ୍ୟାରିକେଡ଼ିଂ କରାଯାଏ ସେମିତି ବ୍ୟାରିକେଡ଼ିଂ କରାଯାଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଯେଉଁମାନେ ଏନ୍ସ୍ୟୋର୍ କରିବେ ଯେ ଡିଷ୍ଟାନ୍ସିଂ ସହିତ ଏବଂ କୋଭିଡ୍ ଗାଇଡ଼ଲାଇନ୍ ସହିତ ସମସ୍ତ ଦର୍ଶନ ହେଉଛି। ତ ନିବେଦିତା, ଆପଣ ଶୁଣୁଥିଲେ କେମିତି କ'ଣ କରୋନା କଟକଣା ଭିତରେ ମନ୍ଦିରରେ ଚାଲିଛି ଦର୍ଶନ ଏବଂ ସେବାୟତ ପରିବାରମାନଙ୍କୁ ପ୍ରଥମେ ଦିଆଯାଇଥିଲା ସୁଯୋଗ, ସେମାନେ ଦର୍ଶନ କରୁଥିଲେ ଲିଙ୍ଗରାଜ ମନ୍ଦିରରେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ଆପଣଙ୍କ ତାଜା ଚିତ୍ର ପାଇଁ, ତାଜା ସୂଚନା ପାଇଁ। ତେବେ ଆପଣମାନେ ଦେଖୁଥିଲେ କିଭଳି ଭାବେ ଯେହେତୁ ଗାଇଡ଼ଲାଇନ୍ ମଧ୍ୟରେ ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଛି ପ୍ରଥମ ଥର ପାଇଁ ସେବାୟତମାନଙ୍କୁ ଅନୁମତି ରହିଛି, ଅର୍ଥାତ 31 ତାରିଖ ପର୍ଯ୍ୟନ୍ତ ସେବାୟତ ପରିବାର ଯାଇ ଶୃଙ୍ଖଳିତ ଭାବେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ସମସ୍ତେ ମାନୁଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ, 50ରୁ ଉର୍ଦ୍ଧ ଭକ୍ତ ଆସି ଦର୍ଶନ କରିସାରିଲେଣି ଏବଂ ଯେହେତୁ ଆସନ୍ତାକାଲି ସୋମବାର ରହିଛି ବେଶୀ ଭିଡ଼ ରହିପାରେ, ଯେଉଁଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିର ସାଂଗଠନିକ ବୈଠକ ଖଡ଼ିଆଳ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର ସଂଗଠନ ପୁନର୍ବିନ୍ୟାସ ଓ ବ୍ଲକ ସ୍ତରର ନୂତନ କର୍ମକର୍ତ୍ତା ଚୟନ ନେଇ ଆଲୋଚନା କରାଯାଇଥିଲା। ତା ସହିତ ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରାଯିବା ସହ ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି କହିଥିଲେ ଖଡ଼ିଆଳ ବିଧାୟକ। ବୈଠକରେ ପିସିସି ପର୍ଯ୍ୟବେକ୍ଷକ ଚିନ୍ମୟ ସୁନ୍ଦର ଦାସ, ଜିଲ୍ଲା ସଭାପତି ଘସରାମ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରମୁଖ ସାମିଲ ହୋଇଥିଲେ। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବା ଯୋଗୁଁ ରାଜ୍ୟର ସବୁଠୁ କମ୍ ତାପମାତ୍ରା ଫୁଲବାଣୀରେ
5.5 ডিগ্রি সেলসিয়াস রেকর্ড করা যাইছে। সাতটি স্থানরে রাতির সর্বনিম্ন তাপমাত্রা 10 ডিগ্রি তলক খসিছে। দারিংবাড়ি, কোরাপুট, ভবানীপাটনা, সুন্দরগড়, কেউঁঝর এবং ঝারসুগুড়ার সর্বনিম্ন তাপমাত্রা 10 ডিগ্রি তলে রয়েছে। তবে পাগরে বিশেষ পরিবর্তন সম্ভাবনা নথিবার জানুয়ারি পয়লা পর্যন্ত স্থিত অনুভূত হব বলে ভুবনেশ্বর আঞ্চলিক পানিপাগ কেন্দ্র আকলন করেছে। আসন্তা 2-3 দিন পর্যন্ত রাতির সর্বনিম্ন তাপমাত্রা অপরিবর্তিত রহব। এই সময় মধ্যে আভ্যন্তরীণ জেলাগুড়িকে 2-3 ডিগ্রি সেলসিয়াস তাপমাত্রা কমিবার সম্ভাবনা রয়েছে বলে পানিপাগ কেন্দ্র পূর্বানুমান করেছে। তবে আগামী 5 দিন পর্যন্ত পাগ শুখিলা রহব। আসিবা খেল খবরক। আজিঠ আরম্ভ হব ওড়িশা প্রিমিয়র ক্রিকেট লিগ। দীর্ঘ বর্ষ পরে পুঁ থরে আয়োজিত হওয়ার যাচ্ছে ওড়িশা প্রিমিয়র ক্রিকেট লিগ। ওড়িশা ক্রিকেট আসোসিয়েসন পক্ষ আয়োজিত এমজিএম ওড়িশা টি-20 ক্রিকেট লিগ্রে সমুদায় 6টি টিম ভাগ নেওয়াবেলে 93টি খেলাড়ি এতে অনেক। সমস্ত ম্যাচ কটক বারবাটী স্টাডিয়মে খেলা যাব। প্রতিদিন 2টি ম্যাচ হওয়ার সবু ম্যাচ ফ্লড লাইট্রে হব। পূর্ব সমস্ত খেলাড়ি ও আধিকারী করোনা পরীক্ষা হওয়ার কেবল নেগেটিভ রিপোর্ট থাক খেলাড়ি অনুমতি প্রদান করা যাব। তবে করোনা কটকণা যোগ স্টাডিয়াম ভিতরে দর্শকঙ্ক প্রবেশ উপরে রোক লগাইতা বেড়ে সেমানে ফ্যান কোড আপ জরিয়ারে ঘরে বসি ম্যাচ দেখিপারে বলে সূচনা দিয়েছেন ওসিএ সম্পাদক সঞ্জয় বেহরা। কেবল এতিকি নুহে 20 জনিয়া খেলাড়ি সৈয়দ মুস্তাক আলী ট্রফি পাই চয়ন করা যাইছি বলে সম্পাদক সূচনা দিয়েছেন। কন্ট্রোভার্সি হয়েছিল এবং দীর্ঘ দিন ধরে যে ওপিএল কন্ট্রোভার্সি ভিতরে আসিকি বন্ধ হয়েছিল তাকে না কু আমি চেঞ্জ করি ওসিএল করছু এবং যে কন্ট্রোভার্সিয়াল কম্পানি মানে ইনভলভ লে তো সে আমি আউট কোর্টানু ইনভলভ করিনু। আড় খুশির কথা যে আমার সহ টিসিএম আসোসিয়েট হয়েছি। টিসিএম যে কি আইপিএল তাঁর মার্কেটিং সে করতে এবং বিসিসিআই বিভিন্ন ইভেন্টে তাঁর ইনভলভমেন্ট অ বাকি বহু কম ব্যবধান ভিতরে কোভিড যোগ যে কটকণা আছে সেই কটকণা ভিতরে আমি এই ইভেন্টটিকে আরম্ভ করছিলু এবং আরম্ভ করা পূর্ব আমি সরকারকে সর্বপ্রথমে পরমিশন মাগিছিলু এবং ডিপার্টমেন্ট স্পোর্টসকে ধন্যবাদ দেবি এবং মাননীয় মুখ্যমন্ত্রী ধন্যবাদ দেবি যে কি কোভিড পিরিয়ড ভিতরে আমার পিলামানঙ্ক ফিউচরকু বেস করিকি যে ইভেন্টটিকে পরমিশন দিয়েছেন এবং বিনা দর্শকরে এই ইভেন্টটি অনুষ্ঠিত হব এবং প্রত্যেক দিন 2টা ম্যাচ হব। ফার্স্ট ম্যাচ 3:30 বেড়ে হব এবং সেকেন্ড ম্যাচ 7:30 বেড়ে অনুষ্ঠিত হব। সময় সরিছে বুলেটিন কো এইট রকুছে। অধিক খবর আপডেটস পাই দেখুথান্তু অর্গস নিউজ। নমস্কার।